बढ़िया बढ़िया ड्रेस रखी सबर पल्ले आज चढ़ाइबा बोली हेले से मना करी देला काहे कि जानो मो मते जानिनी चिंती दिली कहले जे मो परिचयटा ए दुनिया करे काहू जानि कोनी बोली हेले से मन ना तो मो पिला दिन रे सांग तो मो मन परिचय से बड़ भाई ना कथा तमा अन्य काको कहि बोली ना जानी बोली के खुशी से ए दुनिया रे तो बड़ भाई ना चली ना से दिन ना दिने निश्चय मो पाखर बेरी आसीबे ना खुशी कथा हम सबर पर आसवा लगे से गोटे सुंदर फुलटे पचाची ना से फुलटा चुम्बन देवा चेष्टा करुला फुल भगवती तम मान किसी कहवा कौन बा कहबी ए बयसटा कि जादू कर जानी पारुनी तुम मन को खोल सुनिबा लाइव चालू है एटा लाइव चालू है वाला सी से सुनारीटा एटा टाइपड़ द अछि ए खालो टला टाइपड़ हां लाइव चालू है एटा हजार लोग देखि तो मास के 30-40 हजार कमाते हेलो 1 लाख से 10 हमारा संना तुम्हें
ଠିକ ଅଛି ନା ମୁଁ ଏଠି ଅପେକ୍ଷା କରୁଛି ତୁମେ ଶୀଘ୍ର ଯାଇକି ସେ ଫୁଲଟା ଆଣିଦିଅ ଠିକ ଅଛି ନା ଚାଲ ଯାଅ मोबाइल को खुशी बता एमती बहुत कथा केला ଏବେ କଥା କହୁଥିଲା ଆମର ତାପରେ କଲେ को ମାମର ମାନେ ଆସିବାକୁ ଲାଗିଲେ हाँ तो ଆଉ ଗୋଟେ ଜାଣିଛ कौन है ଆଜି କି କାଲି ନାହିଁ କିନ୍ତୁ ଆଟା ଆଜି ଆମେ ତାପରେ କଲେ ନା ଗୋଟେ ଯୁବକ ଆସିଥିଲା ସୁଷମା ए हम सबर पल्ले को पड़े गोटे जुबक ए तुमने का निचा करछना ना मु जाने तुमे माने मोसदा ठट्टा करछ अरे अब्बा सतକୁ सत ଯଦି ଆମ କଥାକୁ ଠାଟ୍ଟା ଭାବୁଛ ତମେ ନିଜେ ନିଚାଲେଲା ସେ ଯୁବକକୁ ଦେଖି ଆସିବା ठीक अछि ना ए कथा धरे सत ताले चल मत देखे को से कोठ अच्छा ତାହେଲେ ଶୀଘ୍ର ଯିବା अच्छा जाने ना फारूडे ଆଉ ହଠାତ୍ ମତେ ନିଦରୁ ଉଠେଇବାର କାରଣ କଣ? फारूडे ଏ एक्चुअली ଯୁବକ ପ୍ରଥମେ ତମେ आवन खुशी से ସୁଷମା ହାଇରେ ମୁଁ ଯେତେ ଥର କାହିଁକି ତମ ମାନଙ୍କୁ କଣଟା କରି ତମେ କଣ ପାଇଁ ମତେ ନିଦରୁ ଉଠେଇଲ ସେ କଥାଟା କହୁନ ଏ କଣ? তুমি যেতেন কাকি কিন্তু ଆମ ପରିବାର ସରକାର ପାଇଁ ପହଚାନ। ଦେଲା କଣ କହିଲ? ଏଇଟା ତମ ଫୁଲ ଉଦ୍ୟାନ ହଁ ଆଲୋ ଏଠି କୋଉଠି ଲେଖା ଅଛି ଏଇଟା କେବଳ ତମ ଛୁଆମାନଙ୍କର ଫୁଲ ଉଦ୍ୟାନ ବୋଲି ମାଇଲେ ମା তুমি ନିଜେ ଗୁନା ଏଠି କୋଉ ପୁଅ ପିଲା ଅଛି ଆଚ୍ଛା ଏଠି କେହି ନାହାନ୍ତି ତ ବୋଲି ମୁଁ ସେ ନିଦରେ ଟିକେ ବିଶ୍ରାମ କରିଥିଲି ବୁଝିପାରିଲ ମାଇଲେ ମା କେହି ନାହାନ୍ତି ବୋଲି ଝିଅମାନଙ୍କ ପିଲା들 ପାସ୍ତା ଆସିବେ ଆଲୋ ପ୍ରଥମେ ତମେ ଆସିଲ ମୁଁ ଆସିଛି ଏଠିକି ଏ କଣ ମୁଁ ଆଜିକାଲି କମାଣ୍ଡ ଠିକ ଜାଣିଛି କଣଟା ଜାଣିଛ ଯୋଉଠି ସୁନ୍ଦର ସୁନ୍ଦର ଝିଅମାନେ ନାହାନ୍ତି ସେଠି ଆମ ମାନଙ୍କୁ ପାସ୍ତା ମା ତମେ ତ ବହୁତ କିଛି ଜାଣିଛ ଏ ହଁ ଦେଖା କଣ তুমি যদি নিদ্রা উঠে যাচ্ছ ভালো করে তো পর্যন্ত নিতে বুঝলা କଣ କହିଲ ତମ ପୁଣି ମୋ ପରିଚୟ ହଁ ଆଲୋ ମୁଁ ତ ଚେହାରାରେ କେବେ ଆଇନା ଦେଖିଛ ଏ
ଦେଖ ନା ସେଥିପାଇଁ ତ ପଞ୍ଚମ କେବେ ଚାଲିଛ ଏ। ସମ୍ମାନ କରିପାରିବିନି ଯଦି ନା ଦେବ ନା ଆଚ୍ଛା ତୁମକୁ ଇଚ୍ଛା ମାସେ ବୁଝିଲା ନାଟ୍ୟ କରିବ ଦେଖିବା ଦେଖଉନ ଦେଖିବା ଦେଖାଅ ଦେଖିବା ଦେଖାଅ ଏ ବାପା ଦେଖ ଦେଖ ସେ ଯୁବକକୁ ପରିଚୟ କରନ୍ତୁ ସେ କେମିତି ଲାଗୁଛନ୍ତି ହଁ ତ ଏ ମଣିଷଙ୍କ ନାକ ଉପରେ ରାଗ ନାହିଁ ଏ ବାପା ଗୋଟେ କଥା କହିବି ତୁମେ ନା ଆମେ 4 ଜଣ ଠାରୁ ଦେଖିବାକୁ ଭାରି ସୁନ୍ଦର ତୁମେ ଯଦି ତାଙ୍କୁ ପରିଚୟ ମାଗିବା ସେ ନିଶ୍ଚୟ ଦେଇଦେବେ ସତରେ ମୁଁ ଯଦି ତାଙ୍କ ପରିଚୟ ନ ଦେଏ ତାଙ୍କ ପରିଚୟ ଦେଇଦେବି ନା ହଁ ଠିକ ଅଛି ବାପା ଯିବା ପୂର୍ବରୁ ମୁଁ ତୁମକୁ କିଛି କହିବାକୁ ଚାହୁଁଛି କଣ କହିବାକୁ ଚାହୁଁଛ ଆସୁନ ମୋ ପାଖକୁ ଆସ जीवन सार ଶୁଣଲ एउटा घरकी नै छ बेली मासु खुद बुझापट्टि नै खा बेली मासु